ଏମିତିକା ଝଡ଼ ବର୍ଷା ରାତିରେ ଏକୁଟିଆ ଏ ମହିଳା ବିସ୍କୁଟ କିଣିବାକୁ ଆସିଲା। ଏ କିଏ? ଆରେ ଏ ନୋଟରେ କ'ଣ ରକ୍ତ ଲାଗିଛି? ହେ ଭଗବାନ, ମତେ ବଞ୍ଚାଇ ଦିଅ। ରଣପୁର ନାମକ ଏକ ଗାଁ ଥିଲା। ସେହି ଗ୍ରାମରେ 400ରୁ 500 ଲୋକ ବାସ କରୁଥିଲେ। ଗାଁର ମୁଖ୍ୟ ରାସ୍ତା ଦାଢ଼ରେ ଏକ ଛୋଟ ପାନ ଦୋକାନ ଥିଲା, ଯେଉଁଥିରେ ଲେଖା ହୋଇଥିଲା କାଳୁ ଭାଇ ପାନ ଦୋକାନ। ସେହି ଦୋକାନ ଆଗରେ ପ୍ରତିଦିନ ରାତିରେ 2-3 ଜଣ ବସି ଦୋକାନୀ ସହ କଥାବାର୍ତ୍ତା ହୁଅନ୍ତି। ଦିନେ ସନ୍ଧ୍ୟାରୁ ବର୍ଷା ପବନ ହେବାରୁ ସେଦିନ ରାତିରେ ଦୋକାନକୁ କେହି ଆସିଲେ ନାହିଁ। ଦୋକାନୀଟି ଏକୁଟିଆ ବସି ବସି ଦୋକାନ ବନ୍ଦ କରିବା ପାଇଁ ବାହାରିଲା। ଠିକ୍ ସେହି ସମୟରେ ଜଣେ ସ୍ତ୍ରୀ ଲୋକ ଆସି ପଇସା ବୁଡ଼େଇ କହିଲା, ଭାଇ ମତେ ଗୋଟେ ବିସ୍କୁଟ ଦବ।